ଆଜି ଆମେ ଏପରି ଏକ ରେସିପି ବନେଇବା, ଯାହାକୁ ବନେଇବା ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଆକୁ ଆପଣ ଥରେ ବନେଇଲେ ଆପଣଙ୍କ ପରିବାରରେ ଡିମାଣ୍ଡ ରହିବ କି ଆଉ ଥରେ ବନେଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଅତସି କିଚେନ୍ ବ୍ଲଗ୍ସରେ। ଆଜି ଆମେ ବ୍ରେଡ଼୍ ଟୋଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବାଉଲ୍। ବାଉଲ୍ରେ ଦେଇଦେଉଛି ଗୋଟେ ଗିନା ବେସନ। ମୁଁ ଏଠି ଚାରୋଟି ବ୍ରେଡ଼୍ ପାଇଁ ଗୋଟେ ଗିନା ନେଇଛି ବେସନ। ଯଦି ଆପଣ ଅଧିକା ନେଉଛନ୍ତି, ତାହେଲେ ଅଧିକା ବେସନ ନେବେ। ଏବେ ସେଥିରେ କିଛି ଚୁନ ଚୁନ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ କିଛି କ୍ୟାପ୍ସିକମ୍କୁ ମଧ୍ୟ ଚୁନ ଚୁନ କରିକିନା କାଟି ନେବା। ଆଉ କିଛି ଦେଇଦେବା ଆମେ ଏଥିରେ ଧନିଆ ପତ୍ର। ଧନିଆ ପତ୍ରକୁ ମଧ୍ୟ କାଟିକି ନେଇଯିବା। ଆଉ କିଛି ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲା ଦ୍ୱାରା ଆପଣଙ୍କ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଆଉ ଦେଇଦେବା ଅଧ ଚାମଚ ଜିରା। ଏସବୁକୁ ଆମେ ଭଲ ଭାବରେ ଶୁଖିଲା ଟିକେ ମିଶାଇ ନେବା। ଏବେ ଏସବୁକୁ ଶୁଖିଲା ମିଶାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ପୁରା ପତଳା ବେଟରଟି ଆମେ ବନେଇବା। ଜମାରୁ ବି ବହଳିଆ କରିବା ନାହିଁ, ଯାହାକି ଆମର ବ୍ରେଡ଼୍ ଜମାରୁ ବି ଲାଗିବ ନାହିଁ। ଆଜି ଆମେ ଏହାକୁ ପୁରା ବିନା ଅଣ୍ଡାରେ ବନେଇବା। ଆପଣ ଅଣ୍ଡାଠୁ ବି ବହୁତ ଟେଷ୍ଟି ଲାଗିବ ଏହି ଆମର ଟୋଷ୍ଟଟି। ଆପଣ ଥରେ ନିଶ୍ଚିତ ଘରେ ବନାନ୍ତୁ। ପିଲା ତ ପିଲା, ବଡ଼ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଉ ଆପଣ ଆକୁ ଥରେ ବନେଇକି ଦେଲେ ବାରମ୍ବାର ବନେଇକି ଦେବା ପାଇଁ ଆପଣଙ୍କୁ ଅନୁରୋଧ କରିବେ। ଏବେ ଏଠି ଆମର ବେଟରଟି ପୁରା ବହଳିଆ ଅଛି। ଆକୁ ଆଉ ଅଳ୍ପ ପାଣି ଦେଇ ତାକୁ ଆମେ ପତଳା କରିନେବା। ତାକୁ ବହୁତ ସମୟ ପାଇଁ ଟିକେ ଘାଣ୍ଟି ନେବେ। ଆଉ ଆପଣ ଦେଖନ୍ତୁ, ଆଉ ଟିକେ ମଧ୍ୟ ପାଣି ଦେଇ ଦେଇଛି ଆଉ ତାକୁ ମଧ୍ୟ ଭଲ ଭାବରେ ଇଏ କରି ନେଇଛି। ଆଉ ଦେଖନ୍ତୁ, ଏପଟେ ମୁଁ ଗୋଟେ ତାୱା ବସେଇ ନେଇଛି। ତାୱାକୁ ଭଲ ଭାବରେ ଗରମ କରି ନେଇଛି। ଆଉ ତାୱାକୁ ଗରମ କରିସାରିଲା ପରେ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ନେଇ ସେଇ ଯେଉଁ ଆମର ବେଟରରେ ବୁଡ଼େଇକିନା ତାକୁ ଅଳ୍ପ ତେଲ ତାୱାରେ ଦେଇକି ତାକୁ ଆମେ ସେକି ନେବା। ଏହି ବ୍ରେଡ଼୍ ଟୋଷ୍ଟଟି ବନେଇବା ପାଇଁ ଆମକୁ ମାତ୍ର 5 ମିନିଟ୍ର ସମୟ ଲାଗିବ। ଜମାରୁ ବି ବେଶୀ ସମୟ ଲାଗିବ ନାହିଁ। ଆପଣ ଜଲ୍ଦି ଜଲ୍ଦିରେ ଥିଲେ ଆକୁ ବନେଇକି ଆପଣ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଆକୁ ଆପଣ ତ ନିଶ୍ଚିତ ଥରେ ବନାନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଆପଣମାନଙ୍କର ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଦେଖନ୍ତୁ, ବ୍ରେଡ଼୍ ଟୋଷ୍ଟଟି ଆମର କେତେ ବଢ଼ିଆ ସେ ହେଇଛି। ଖାଇବା ପାଇଁ ଏତେ ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଥରେ ବନାନ୍ତୁ ଆଉ ଖାଇକି ମୋତେ ନିଶ୍ଚିତ ଜଣାନ୍ତୁ। ଏଇଭଳି ଭାବରେ ଆମେ ଏଠି ଯେତିକି ଆମେ ବ୍ରେଡ଼୍ ପାଇଁ ବନେଇଥିଲୁ, ତା ସେଇଭଳି ସବୁ ସେକି ନେବୁ। ଦେଖନ୍ତୁ, ଆମର ଏଠି ପୁରା ବ୍ରେଡ଼୍ ଟୋଷ୍ଟ ପୁରା ବଢ଼ିଆ ସେ ହେଇଗଲାଣି। ଆପଣ ବିନା ଚଟଣି ସହିତ ମଧ୍ୟ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋର ଏହି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।